ତେବେ ମନୁଷ୍ୟ ଜୀବନ କାଳ ଭିତରେ କି କି କାର୍ଯ୍ୟ ଅର୍ଥାତ ବୟସ ଅନୁସାରେ କେମିତି ପରିବର୍ତ୍ତନ ଆସିଥାଏ ସେ ବିଷୟକୁ ଟିକେ ଆପଣମାନେ ଲକ୍ଷ୍ୟ କରିବେ। କେବେ ମଧ୍ୟ ଛାଡିବ ନାହିଁ ଆଜ୍ଞା। ହୃଦୟରୁ ଲୋଭ ଛାଡିଲେ ପିଣ୍ଡରୁ ପ୍ରାଣ ହିଁ ଛାଡିଥାଏ। ଇଏ ତ ଜୀବନ କାଳ କଥା ଆଜ୍ଞା। ମନୁଷ୍ୟ ଜୀବନ ଅର୍ଥାତ ଜୀବ ମାତ୍ରକେ ଲୋଭ, ହୃଦୟରେ ଜୀବନ ଥିଲା ଯାକ ଆଜ୍ଞା ଲୋଭ ଲାଗିଥିବ। ଯେତେବେଳେ ହୃଦୟରୁ ଲୋଭ ଛାଡିବ ପିଣ୍ଡରୁ ପ୍ରାଣ ଛାଡିକି ଯାଇଥାଏ। ମହାପ୍ରଭୁ ବୟସ ଅନୁସାରେ ଏମିତି ସବୁଯାକ କଥା ବଢି ବଢି ଚାଲିବ, ସବୁଯାକ ବଢିଲେ ମଧ୍ୟ ଗୋଟିଏ କଥା କମି କମି ଆସିବ, କଣ ନା ଇଚ୍ଛା ପ୍ରବଳ ଦେହ ଦୁର୍ବଳ, ଇଚ୍ଛା ପ୍ରବଳ ଦେହ ଦୁର୍ବଳ, ଶକ୍ତି ଅଂଶଟା କମି କମି ଆସିବ ଆଜ୍ଞା। ଆପଣଙ୍କ ଆଦେଶ ଅନୁସାରେ ତାହାଙ୍କୁ ନେଇ ସେ ସ୍ତମ୍ଭରେ ବନ୍ଧନ କରି ଆସିଛି, ଯଦି ବି ସେ ମରି ହଜିଯିବେ ସେ ପାପରେ ମୋର ମୋଟେ ଭାଗ ନାହିଁ ଆଜ୍ଞା। ଏ ସମସ୍ତ ପାପ ଆପଣଙ୍କର, ସେଥିରେ ପୁଣି କଣ ପାପ, ସେଥିରେ କି ପାପ ଆଜ୍ଞା। ଦେଖନ୍ତୁ ଗୋଟିଏ ଝିଅ ପିଲାଟାକୁ ବନ୍ଧନ କରିଦେଇଛନ୍ତି, ସେ ପୁଣି ମରି ହଜିଗଲେ କୌଣସି ପାପ ଲାଗିବ ନାହିଁ। ଦେଖନ୍ତୁ ଏ ପବିତ୍ର ସନ୍ତାନ, ପବିତ୍ର ସନ୍ତାନ ମାତୃ ଗର୍ଭରୁ ଆସିଲା ବେଳେ ସ୍ୱଚ୍ଛ ନିର୍ମଳ ପବିତ୍ର ଭାବରେ ଆସିଥାଏ। ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସେ ସନ୍ତାନ, ଭଗବାନ ବିଷ୍ଣୁ ତା ଉପରେ ମାୟାଜାଲ ବିଛେଇ ଦିଅନ୍ତି। ମାୟାଜାଲରେ ଛନ୍ଦି ହୋଇ ମନୁଷ୍ୟ ଯେତେ ଯାହା କର୍ମକୃତ୍ୟ କରେ ସେଇ ଅନୁକ୍ରମେ କର୍ମ ଅନୁସାରେ ଫଳ ଭୋଗିବାକୁ ହୁଏ ଆଜ୍ଞା। ରୋଗ ଆଉ ପାପ ମନୁଷ୍ୟ ଶରୀରରେ ଉତ୍ପତ୍ତି ହେଇଥାଏ। ଗରୁଡ ପୁରାଣରେ ଲେଖା ଅଛି ଆଜ୍ଞା, କେଉଁ କର୍ମ କଲେ କି କି ପାପ ଲାଗୁଛି ଆପଣମାନେ ଟିକେ ଲକ୍ଷ୍ୟ କରିବେ।